ଆମର ସନ୍ନିଧି ମନ୍ଦିର ପ୍ରତିଷ୍ଠା, ପଞ୍ଚମୀ ହନୁମାନ ମନ୍ଦିର ପ୍ରତିଷ୍ଠା ବା ଡବଲ ବସିଗଲେ ଦିଦି ରୋଡ ସାଇଡ କରି ତାକୁ ଛାଡ଼ୁଛି ଆଉ ଗାଡି ମଟର ଚାଲିଛି ସାଙ୍ଗାଧିକ ତୁମେ କେଡ଼େ ବସିବ କାନା କାନା ଚଟ ଦିର ନାହିଁ ବସିବ ଏଇଠି ନାଇଁ ହଁ ଯେ ଆଣୁଛି ଆଣୁଛି ଚଟ ଆଣୁଛି ତମକୁ ଚଟ ଦିଏ ଚଟ ବା ଅଧିକା ହେଇଛି ଚଟ ଆମେ ଚାହିଁଲା ପାଣିରେ କଣ କାମ ଅଛି କହିନି ଗୋଟାଏ ଦରକାର ଆମ ଗ୍ରାମରେ ଶନିଦେବ ମନ୍ଦିର ପ୍ରତିଷ୍ଠା ଏବଂ ପଞ୍ଚମୀ ହନୁମାନ ପ୍ରତିଷ୍ଠା ଉପଲକ୍ଷେ ଆଜି କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସହାୟକ କଳସ ପାଣି ନେଇ ମନ୍ଦିର ପ୍ରତିଷ୍ଠା କରାଯିବ। ଆମର ଏଇ ତାନୁକୁଲିଆରେ ମୁଗୁରିଆ ଉତ୍ତରକୁ ଏବଂ ମହିନପୁର ଗ୍ରାମର ପଇସା ଦେଇ ଅଛି ପାଣିରେ ପକେଇବ କଳସ ନ ପଡ଼ିବ ପାଣି କିନ୍ତୁ ପଡ଼ିବା ଦେଖାର ଦୁଇ ଟଙ୍କା ଦେଇଦିଅ ତମେ କେତେ ଟଙ୍କା ତମର ଛାଡ଼ ଗୋଟେ ଟଙ୍କା ଦେବ ତମକୁ ବସୁନୁ ଆରାମସେ
ଏବେ କଣ ଟାଇମ ନାହିଁ, ଏ କଳସ କାମ ସରିଲା ଏଇଠୁ ବା ନେଇ ଆସିବ ଯାଇକି, ଏବେ ବି ଟାଇମ ଅଛି। ମୋର ଉଠନ୍ତା ତାର ଉଠୁଛି ମୋର ଉଠୁ ସେତିକି ଉଠା ସେତିକି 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 ଆଉ ଧରିବି ଏମିତି ବୁଲିଲି ସବୁବେଳେ ଟିକେ ବୁଲେଇ ଦବା ପାର୍ଟି କରିବୁନୁ କଣ ଆଣିବେ ଆଇ କଣ ଆଣିବେ ଫୋନ କରିଦେବେ କରିଦେବେ ସାତଟା ଆସିଲା କାଇଁ ହାତ ମାରିବ ଦଉଛୁ ଚା ନାଇ ବା ସେ କହିଲା ମୁଁ ଯା ମୁଁ ଚା ଟା ପିଇକି ଯାଉଛି ଏଉଠୁ ତୁ ଯା ଓମ୍ ମନୋଜ ଦୁଃଖ କାମ ଦୁଃଖ।
ଦେଲି ପଇସା ନିଜର କଳସରେ ପାଣି ଢାଳି ସେ ଛେଚି ପାରିବେ ନା ତାର ପାଣି ବୁଡ଼ିବେ ନା କି ଜଣ ଜଣ କରି ଉଠିବେ ଫଟୋ ଉଠିବ ଫଟୋ ଉଠିବ ତମେ ଭାଇ ଫଟୋ ଉଠେଇଲ ଫଟୋ ଆସିବେନି ଜଣେ ସିଏ ତାଙ୍କର ଇଏ ହେଉଛି ଆମ ମହାରାଟ ମୁଗୁରି ଗ୍ରାମର ଜଙ୍ଗଲ ପାଖାପାଖି ଜଙ୍ଗଲଟା ହେଉଛି ପଚାଶ ଏକର ଉର୍ଦ୍ଧ ଏଇ ନଦୀ ହେଉଛି ଆମ ମହାନଦୀ ଯେଉଁଠି ଆମେମାନେ ଆମ ଗାଁର ଲୋକମାନେ ଆଜି କଳସ ଉଡ଼ାଉଛନ୍ତି ଶାନ୍ତି ପବିତ୍ରତା ବଜାୟ ରଖିବା ପାଇଁ ଗାଁର ଖୁସି ଆଣିବା ପାଇଁ ଆମର ଏକ ଛୋଟ ପ୍ରୟାସ ପାଣି କାଲି ନଥିଲା ବେଳେ ଶୁଖିଲା ଏତିକି ପାଣି ହେଇଥିଲା ଯାଇ ହବନି ଆଜି ଆହୁରି ଏତେ ପାଣି ଭଲ ପାଣି ଏତିକି ପାଣି ତ କାଫି କାଲି ଆମେ ବୋଇଥିଲୁ ନାଇଁ କାଲି କେତେ ପାଣି ଏତିକି ହେଇଥିଲା କାଲି ଖାଲ ଅଛି ସେ ପାଣି ପାଣି ହେଇ ଜଣା ପଡୁନି ଏଇଠି ଅଳପ ଯୋଉ ମଳମଳି ଖାଉଛି ସେଉଠୁ ପାଣି ଅଛି ପାରିବା ହୋଲି ପୂର୍ବ ହୋଲି ଦିନ ପାଣି ଏତିକି ନେଇ ଥିଲା ସେଇ କୂଳରେ ଏ ବଢି ଯାଇଛି ଆଉ ଗଙ୍ଗା
రికార్డింగ్ నేనే ఖాళీ పట్టు ঠিক আছে ঠিক আছে সৎকার পাই আমার 13 তারিখ দিন কাটি খেলা হবে ওং মানসবীতি মন্ত্রস্য উৎসরসি জগদীছন্দ একরুদ্র দেবতা কুম্ভসদনে বিনিযোগ ওং মানস্তো কেতনয়ে মান আয়ুক্তি মান গোখু মান অনুষ্ঠ ঔষধি দেবতা কুম্ভ সদনে বুঝি যোগ ওং
ओम जाओ सभी पूर्वा जाता देवेन ज्योति गंगुरा अनले बबुना बहु भावानि सत्तम ओंदामत ओम पंचमदे तिसमंतस्य उच्चार श्री जमलग्नसि विष्णु छंद सरस्वती देवता कुंभसदने मिनि योग ओम पंचलद्य सरस्वती मपि लग्नि सत्रो दकार सरस्वती रूपंजलहातो दे भवसह हरिद्रा गंगम धरवाय तिसमंतस्य ଆଗ ଛନ୍ଦ ମହାଭାଗ ସମୁଦ୍ର ବିଶାଳା ବିରଦାଗୟ କଳସ ଛିଞ୍ଚି ଯିବ ଆଉ
ସାରିଦେଲୁ ଠିକ୍ ବାଜିବ ବାଜିବ କଳସ ଗୋଟେ ପଡିବ ଗୋଟେ ପାଣି ପକେଇବୁ ଆଉ ପଇସା ଆଉ ପଚାରିଦେବ ଓଦା ହେଇଯିବନି ତମେ ଘଟଣା ଦେବୁ ଜଣେ ଏମାନେ କଳସ ଧରିକି ଆସିଲେ ଯେତେବେଳେ ଭରିକିରି ଯିବେ ଇଏ କଣ ଆଉ ଦୌଡ଼ିକି ଯିବେ ଏମାନେ ସେ ଠାକୁରଙ୍କର ଯେମିତି ଯିବା କଥା ପାଣି ଟୋପାଇ ପଡିବନି ଇଏ କରିବ ସେଇ ହିସାବରେ ଚାଲିକି ଯିବେ ନା ଆଉ କଣ ଅଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ ତସ୍ୟ ଧର୍ମପତ୍ନୀ ଚପଳ ଦାସୀ ଆବୟ ଦମ୍ପତ୍ୟ ହୋମ ପ୍ରତିନିଧିତ୍ୱ ଭରଦ୍ୱାଜ ମିଶ୍ରଣ ସୁନାକର ବୀରବର୍ମା ତସ୍ୟ ଧର୍ମପତ୍ନୀ ରେବତୀ ବର୍ମଣ୍ୟା ହା ଆବୟ ଦମ୍ପତ୍ୟ ହୋ ତଥା ଚ କାଶ୍ୟପାଦୀ ନାନା ଗୋତ୍ରାଣାଂ ସର୍ବେଶାମ ଉଦ୍ୟୋକ୍ତାନାଂ ଶର୍ମବର୍ମ ଦାସଗୁପ୍ତାନାମ ଆବାଳ ବୁଦ୍ଧମନିତାନାମ ଏତତ୍ କଳସରେ ପକେଇ ପାଣି ପକେଇବ ଯା ଇଚ୍ଛା ପାଣିଟା ପକାନ୍ତି ପାଣିଟା ଉଠାନ୍ତି ପାଣିଟା ଖାଲି ଉଠାଯାଏନି ପଇସା ପଡେ ସେଇଟା ନିଅ ସେଇଟା ପକାଅ କଣ ଧୋଇବେ ଯେମ୍ ଧୁଆ ହେଲା ସେ ଧୁଆ ହବ ଧୁଆ ହେଇକି ପାଣି ପକେଇବେ ପାଣି ଛିଞ୍ଚିବେ ସେ କହିଦେଲା ହଁ ଦିଟା ପଇସା ରଖିଛି ଗୋଟେ ପକେଇବ ଗୋଟେ ଆଣିବ କହିଛି ହଁ ପଇସା ଗୋଟେ ପକେଇବୁ ପଇସା ଗୋଟେ ପୁରୀ ଆଣିବୁ ହେଲା ଗୋଟେ ପକେଇବୁ ପୁରୀକି ଆଣିବୁ ସେଟା ପଇସାଟା ବାହାର କରିଦେ ସେତେବେଳେ ଧୋଇବା ପଡିବ କହିଲେ ଧୋଇବା ପଡିବ ହେଲା କାଢ଼ି ରଖିଦେ ହଁ କାଢ଼ି ରଖିଦେବୁ ବୋଉ କାଢ଼ି ରଖିଦେବୁ ହଁ ସେ ମନ କରେ ଆଉ
श्रीकुतिना भवनेश्वरलक्ष्मी पापात्मनाङ्कुत धिया हृदये सुबुद्धि सदां सतां कुलजना प्रभवस्य लज्जा तांपांगतास्म परिपालय देवी विश्वम ओम पूर्वस्व गणकामिका भ्याम नमः ध्याय ध्यान मुक्त भयाम ओम नमो गणेभ्यो गणपति भक्तवो नमो नमो भ्रातेभ्यो भ्रातपति भक्तवो नमो नमो विरूपेभ्यो अम्बे अम्बिके मालिके नमानयति गणसाम्बिकाभ्यां नमः आवाहयामि स्मरणस्वयामि आवाह स्वस्तापनं संविधानं संनिरोधं सकले गुणार्थे भूये नमस्ते स्वाहा शिखाय वस्त्र कवचाय हो नेत्रे मोत्रे प्रभुं पदधेनु मुद्रा ॐ मनोजो राजस्य व्यस्ति रविमन् तनो त्वरिष्टं जत्नको समीमन् दधातु विश्वे देवा सहयमा गयन्ताम् गणपति ସୁନ୍ଦର ଘାତ ବିଦାରିତାରି ରୁଧିରେ ସିନ୍ଦୁର ଗଣପତି ଶୁକ୍ଲ କରନ୍ତି କହିଲେ କରିବେ କହିବେ ନା ମୁହଁ ମୁଡି କହିବ ନାଦଳି ହେବ ନା କହିବ ନା ଯୋଡ଼େ ଯୋଡ଼େ ଠିକ କହିବ ତାପରେ ସେ ଉତ୍ତର ଏତେ ବୁଦ୍ଧିଜୀବୀ ଲୋକ ଥାଇ ଯଦି ଆମେ ଯଦି ଭୁଲ କରିବା ତାହେଲେ ଆମେ କ'ଣ ଶିଖିଲୁ ଆମେ ବର୍ତ୍ତମାନ କ'ଣ ଶିଖିଲୁ ଆମେ ଶିଖିଲେ ଉଦଲ ବୋଲି କ'ଣ କାମ କରାଯାଏ ବର୍ତ୍ତମାନ ସକାଳ ଟାଇମ୍ 7:17
ସ୍ୱାହା ଦୀପ ସ୍ୱାହା ଦୀପତି ପାନ୍ତେ ଆତ୍ମଣି ଅସୁଧା କରିଦେଇଛନ୍ତି ଖରାପ ଗଣେଶ ସୂର୍ଯ୍ୟ କ୍ଷେତ୍ରଫଳ ମା ଦୁର୍ଗା ଆଙ୍କର ଶିବ ବିଷ୍ଣୁ ଶନି ଦୁର୍ଗା ବି ଆଜ୍ଞା ରସାର ଦୁର୍ଗା ଦୁର୍ଗା ବିଷ୍ଣୁ ଶିବ ଆଙ୍କର ତାଙ୍କର ଗଣେଶ ସୂର୍ଯ୍ୟ କ୍ଷେତ୍ରଫଳ ଆଉ ଯଜ୍ଞ ଯେଉଁ ହେଉଛି ସେଠି ଯେଉଁ ମଝିରେ ଯେଉଁ ଯଜ୍ଞ ଦଶହରା ଯେଉଁ ଆମ ଏଠି ଯଜ୍ଞ ଯେଉଁ ସେ ଯଜ୍ଞ କେତେ କ'ଣ ଯଜ୍ଞ ସବୁ ଯଜ୍ଞ ଆଙ୍କର ଆମେ ଜାଣିପାରୁନୁ ଜିନିଷ କ'ଣ ମୁଁ କହିଲି ବଣ୍ଟା ବଣ୍ଟି ହେଇଛି ନା ଥରେ ଆଙ୍କୁ ଦେଖିଲେ ଆମେ ଥରେ ଦେଖୁଛୁ ଆଙ୍କୁ ଥରେ ଦେଖିଲେ ଆମେ ଥରେ ଦେଖୁଛୁ ପୁଣି ବଣ୍ଟା ବଣ୍ଟି ହେଇଛି ନା କ'ଣ ଆସିଲି ଘଣ୍ଟା ମୁଁ ଜାଣିପାରୁନି ନା କାରଣ ଦୁଇଟା ଗାଁ ରହୁଛନ୍ତି ଦୁଇ ଜଣ ସେ ମୁଁ ଜାଣିବା ପାଇଁ ମୁଁ ଗୋଟେ ଦେଖିଲି ଆମ ମୁଗୁରାତୁରେ କୌଣସି ମନ୍ଦିର ଫଙ୍କସନ୍ ହୁଏ ସମସ୍ତେ କଥା ତ ଯଦି ଗାଁ ଫଙ୍କସନ୍ ହୁଏ ସମସ୍ତେ ଅଲଗା ପର କଥା ହେଲା ଭିଡ଼େ ଭିଡ଼େ ଭିଡ଼ କଥା ହେଲା ଆସିଯାଏ ଯାହା ବି ଆପଣ କଥା ହେଉଛନ୍ତି ସବୁ ରେକର୍ଡିଂ ଯାଦିରେ ମୁଁ ହେଉଛି ଡାଇରେକ୍ଟ ଲାଇଭ୍ ଚାଲିଛି ଓଂ ଭୂର୍ଭୁବଃ ବରୁଣରୂପୀ ବୈଶ୍ୱାନରାୟ ନମଃ ବରୁଣରୂପୀ ବୈଶ୍ୱାନରାୟ ନମଃ ବରୁଣରୂପୀ ବୈଶ୍ୱାନରାୟ ନମଃ ଏତେ ଗନ୍ଧପୁଷ୍ପ ନମଃ ଓଂ ଭୂର୍ଭୁବଃ ଓଂ ଆପୋ ଅସ୍ମାନ ମାତରଃ ସୁନ୍ଧୟନ୍ତ ଭେତେ ନନ ଘୃତପବୁନନ୍ଦୁ ବିଶ୍ୱଗୁଂ ହି ବିକ୍ରମ ପ୍ରବହଂ ଦେବୀଦାଭ୍ୟ ସୁତିଯା ଭୂତୟମି ସ୍ୱାହା ଓଂ ଆପୋ ଇଷ୍ଟା ଭୟଭୁବଃ ସ୍ଥାନ ସ୍ୱାହା ଓଂ ଭୂର୍ଭୁବଃ ଓମ୍ ସମାୟ ସ୍ୱାହା ଓମ୍
আজি এর শনিদেব দুইটা মন্দির শনিদেব আছে দুই জন মন্দির নাহলে কাম করিবে কিন্তু মু গোটে খুশি লাগে মুখে খুশি লাগে আমার যেটা তুনুরি গাঁর গোটে মন্দিরে কোণী ফাংশন আমি একত্রিত হয়েছে কোণী নিজস্ব গাঁয়ের হোক কি মগুরি হোক কি মেহেন্দি হোক সেটির অলগা ফিলিং আসে যাদের কি আমি যদি তর্ক ভিতর আসি হচ্ছে যাতে আমার ভাল লাগুনি মো গাঁর অষ্টপুরী হল মুগুরি গাঁর অষ্টপুরী আপনার ফিলিং গোটে আসে উত্তর গাঁ অষ্টপুরী হচ্ছে ফিলিং আসে যদি আমি তিনোটি গান না গাইপারে কাম এক তারপরে ওটা পকাইব শুকি তাকে ইয়ে ইয়ে করিও কিন্তু তুমি বর্তমানে নব মানে নববস্ত্র পিঁধিকি যা কথা তুমি কোথায় আপন তো যে কর্ম কলে সে লুগা বদলি সারা পরে বি কর্ম করতেন এই যে লাস্ট কর হাত দিও কাওপনি কাই যে আমি বড় মার পূজা করছে কি ঠাকুর পূজা করছে সে বসি হবে না আমাকে সেইটা কো বড় করিয়া কাজ ঠিক হই যাব পাল দিয়ে লাগি দিব এ মো রাইডার তো ফোন করলেন কই কাজ উপরে পিন না বলটি যে ইয়া দিয়া করে তা উপরে কই তা উপরে বড় আমার ওটা ওটা পুরো বদল দেব শিগির ফুল মাল আসেনি তার পট্টি পড়ে আসেনি সেটা আসেনি কাছিয়া পড়েনি কাছিয়াটাই আসেনি ফুলটা কাছিয়াটা কাছিয়া গোটে গোটা পড়ি সে একাধারে গণেশ একাধারে পিঁধি পিঁধি যাবে না আমি এমনি পিঁধি পিঁধে যাবো যে সে পিঁধি পিঁধে যাই পুরা মামু একদম পুরা ছোট পয়সা দিলে কিছু নাই পয়সা পয়সা
କରୁଛନ୍ତି ଆଉ ପଇସା ଯେତେ ବୟସ ବଢିଲେ ଆଉ ଜିନିଷ ହେଇଛି କି ତାଙ୍କର ପାଇଁ ହେଇଛି ନା ଇଏ ହେଲା ନା ଶ୍ରୀକୃଷ୍ଣ ଆପଣ ଯେମିତି ପାୱାର ରେ ଅଛନ୍ତି କର୍ତ୍ତା ବର୍ତ୍ତମାନ ସେଇ ପାୱାର ରେ ରହିବା କଥା ବର୍ତ୍ତମାନ ସେଇ ପାୱାର ରେ ରହିବା କଥା ଖମ୍ପୁଣ୍ଡେ ହେଉଛନ୍ତି ଜଣେ ଜଣେ ନା କେଉଁପଟୁ ଆସିବେ ଭଙ୍ଗାରେ ପକେଇ ସେତିକି ରୁହନ୍ତୁ ରୁହନ୍ତୁ ଗୋଟେ ଲାଇନ୍ ରୁହନ୍ତୁ ଗୋଟେ ଲାଇନ୍ ବାହାରିବେ ପଇସା କଳେଶରେ ପଇସା ପକେଇବେ ଗୋଟେ କଳେଶରେ ପଇସା ପକେଇ ନେଇଯିବେ ରୁହ ରୁହ ସେ ସେତିକି ରୁହ ସେତିକି ରୁହନ୍ତୁ କଳସକାର ରଖନ୍ତୁ ଜଲ୍ଦି ପଇସା ଅଛି ରଖନ୍ତୁ ସେମିତି ଜଲ୍ଦି କଣ କରିବେ ଗୋଟେ ସାଇଡ୍ ବାହାରି ଏଇଭଳି ବାହାରିବେ ଗୋଟେ ଲାଇନ ଯାଇ ମାନେ ଗୋଡ ଖସିଯିବ ସେ ଜାଗାରେ ନା ପଡିଯିବ ନା ଆଗେ ଲାଇନ୍ ଠିଆ କରିବେ ନା ପଳେଇବେ ଆଗେ ଲାଇନ୍ ଠିଆ ହେବ ଉପରେ ଠିଆ ହେବ ନା ଉପରେ ଉପରେ ପଳାନ୍ତୁ ଉପରେ ଠିଆ ହେଇଯିବେ ଉପରେ ପଳାନ୍ତୁ ଉପରେ ଠିଆ ହେଇଯାଆନ୍ତୁ ପାଣି ବୁଡ଼େଇଲେ ଏଇଠି ତ ବସିଲି ମୁଁ ମାଗିଲି କାହିଁ ଗଲେ ଉପରୁ ପଳାନ୍ତୁ ଉପରୁ ପଳାନ୍ତୁ କଳସ ଉପରେ ଲାଇନ୍ କରି ଠିଆ ହେଇଯାନ୍ତୁ ଭଲ ହବ ଉପରୁ ପଳାନ୍ତୁ ଉପରେ ଠିଆ ହେଇଯିବ ଭଲ ହବ କି କଥାବାର୍ତ୍ତା କରିବେନି ପାଣି ବୁଡ଼ି ସାରିଲା ପରେ ପୁରା ଉପରୁ ପଳାନ୍ତୁ
ଚନ୍ଦ୍ରମଣି ଯାଇ ସେଠି ବି ପାଣି ଧରିକି ଠିଆ ହବ ତମେ ଯେପର୍ଯ୍ୟନ୍ତ ସମାଧାନ ନ ସରିଛି। ଭାଇ ତାଙ୍କର ଉପରେ ଠିଆ ହେଇଛି ଭଲ, ଏଇଠି କାହିଁ ଉପରୁ ବଳାନ୍ତୁ, ଉପରୁ ବଳାନ୍ତୁ, ଏଇଠି ଲୋକ ହଇରାଣ ନା, ଉପରେ ଠିଆ ହେଇଛି ଭଲ ସୁବିଧା ହବ। ଲାଇନ୍ କରିଯାଅ, ଲାଇନ୍ କରିଯାଅ, ଓଭରଟେକ୍ କର, ଲାଇନ୍ କରିଯାଅ, ଯାହା ସରିଲା କେହି କଥାବାର୍ତ୍ତା କରନ୍ତୁନି। ଲାଇନ୍ କରିଯାଆନ୍ତୁ, କହି କଥାବାର୍ତ୍ତା କରନ୍ତୁନି, ଉପର ପଳାନ୍ତୁ। ଏ ଭିଡ଼ା ଭିଡ଼ି ହୁଅନି, ଆରାମସେ ଆରାମସେ। କିଏ ପାର୍ଟି କରନ୍ତୁନି, ହେଲା ଭଲ ଅଛି। ଆସନ୍ତୁ ଆସନ୍ତୁ, ସେ ସାଇଡ଼ରେ ଆସନ୍ତୁ, କାହିଁକି ସାଇଡ଼ରେ ଯିବେ, ଆଉ ଅଟକା ହେଇ ଜାଣିକି ସେତିକି ଆସନ୍ତୁ, ଜଣେ ଜଣେ ଯେ ଭୁଷ ପଳେଇ ଆସିବେ, ଭୁଷ ଭୁଷିକି ଆସିବେନି ନା, ଗୋଟେ ଗୋଟେ ଛାଡ଼ନ୍ତୁ, ଭଲ ହବ ଏବେ ପରି ତାକୁ ପେଲୁଛି, ସେ ତାକୁ ପେଲୁଛି, ସେଠି ରୁହନ୍ତୁ, ସେଠି ରୁହନ୍ତୁ, ସରିଯାଉ ଲାଇନ୍, ସେଠି ରୁହନ୍ତୁ, ସେଇଠି ରୁହନ୍ତୁ, ପାଞ୍ଚ ପାଞ୍ଚ ଜଣ ପଳେଇବ, ପାଞ୍ଚ ପାଞ୍ଚ ଜଣ ବାହାରି ଆସିବେ। ଉପରୁ ପଳେଇ ଭଲ, ଏଇଠି ଉଠିଲା ହରିଣା ଉପରୁ ପଳେଇ ଠିଆ ହେଇଛି ଲାଇନ୍ କରି, ସେଟା ଭଲ ହବ, କାରଣ ଶହେ ଆଠ ଲୋକ ହେଲା ଲାଇନ୍ କରି ଠିଆ ହେଲେ ପୁଣି ହଇରାଣ ହବ, ବୁଝିପାରିଲେ, ସେ ଉପରୁ ପଳେଇବେ, ସେ ଠିଆ ହେଇଛି ସେଟା କରି। ଆଉ କଳସ ଦେବେ ନା ଖାଲି ପାଣି ପୁରି ନେଇଯିବେ, କଳସ ଦେବେ ନା ଖାଲି ପାଣି ପୁରି ନେଇଯିବେ, ପଳେଇବେ ସେଇ ଜାଗାଟା ରଖଳିଆ ହେଉଛି, ଏଠି ସିନା ଚଉଡ଼ା ଅଛି ତ ଫାଙ୍କା ଦେଖାଯାଉଛି, ସେ ଜାଗାଟାକୁ ଦେଖିକି ବାଟ କରନ୍ତି, ସେ ଯାଆନ୍ତୁ ସେଠିକ, ସେ ତ ଆରାମସେ ଆରାମ ଯିବେ ନା, ଟିକେ ଯଦି ଘସି ହେଇଯିବ ନା, ପୁଣି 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 ସେଠିକି ମନ୍ଦିର ସମେତ ଠିଆ ହେବେ, ତମେ ବୁଝିପାରୁଛୁ, ମନା ବାନ୍ଧି ହେଉଛି ହଟେଇ ଆଣିଛନ୍ତି ନା, ଜଣେ ଜଣେ ଗଲେ ବଡ଼ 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 ପଡ଼ିବ, ବାବୁଲା ବାବୁଲା ଧରିବା କ'ଣ, ହଁ ମୋର ଗୋଟେ ହଳ ଥୋଇ ଯିବା ଏଇଠି, ଖରି ବୁଦା ମୁଁ ଦେଇନି, ଦୁଇ ହଳ ତମେ ରବି ହଜାର ହଳେ ସେଇ ତମେ ନେଇଗଲେ ହଳେ, ଆଉ ହଳେ ଥୁଆ ହେଇଥିବ, ମୁଁ ପଳେଇବି ଘଟିଯିବ, ଏତେ ଇଏ ଏଇଟା ମୋର ମନେ ଅଛି, ଅଦା ମୁଁ ସେତେ ଭୁଲ ବାହାରେ ହେଇନି ବା, ମୋର କୋଉଠି ରଖିଛି କ'ଣ କରିଛି ମନେ ଅଛି, ପାଞ୍ଚ ଜଣ ଆସିବେ, ସେ ପଳାସନ୍ତୁ ପଳାସନ୍ତୁ, ଆଇଲେ ପଳାଇ ଆସିବ, ପାଞ୍ଚ ଜଣ ପଳାଇ ଆସିବ, ସେ ସେଇଠି ଠିଆ ହେବେ, ଆଗ ସାଢେ ସାଢେ ପତଳା ବାଟ, ଏଇଟା ମୋଟା ଅଛି ବୋଲି ଫାଙ୍କା ଦେଖାଯାଉ, ଡବଲ ଲାଇନ୍ କରନ୍ତେନି, ତମେ ପଡ଼ିଯିବ ସେଇଠି, ଡବଲ ଆଣିକରି ତମେ ପଡ଼ିବ ସେଠି, ଜମା ଆଗକୁ ଏଇ ପଶି ଆସିକି କହିବେ ମୁଁ ଜଲ୍ଦି ନେଇଛି, ସେଠି ଠିଆ ହବ କଳସି ଧରିକି, କିନ୍ତୁ ଏଠି ଫାଙ୍କାରେ ଠିଆ ହେଇଛି ଭଲ, ପଛରେ ଯିବ ତାକୁ କମ କର, ଫାଙ୍କା ଛାଡ଼ରେ ପଡ଼ିବ, ଡେରି କରି ଯିଏ ଯିବ ତାର ଲାଭ, ଜଲ୍ଦି ଭରିକି ସେଇ ଠିଆ ହେଇ ତମ କାଠି ଖାଲି, ସେଟା ଓଜନ କଣ କରିବେ, କଳସଟାକୁ ପଇଡ଼ ଉପରେ ରଖିବେ, କଳସଟାକୁ ପଇଡ଼ ଉପରେ ପ୍ରଥମେ ଏଇ ଲାଇନ୍ କରାଯାଇଥିଲା, ନା ନାଇଁ ଏଇ ଗୋଟେ ଲାଇନ୍ କରାଯାଇ ତୁମେ ସେପଟ ଲାଇନ୍ ମିଶିଲେ, ତମର ତମେ ଆରାମସେ ଦେଖ ଭାଉଜ, ପାଣି ନବ ସେ ଠିଆ ହବ ନା, ରହିଯା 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 ସେଇଠି ରହିଯା, ଫଟାଫଟ ସଜିବ, ଫଟାଫଟ ସଜିବ, ଏମିତି ହେଲେ ଫଟାଫଟ ସଜିବ, ରହିଯା ସେ ଫେରିବେ ପୁଣି ବାଡ଼େଇ ହେଇଯିବ, ରହିଯା ସେ ଆସନ୍ତି।
ପଇସାରେ ମୁଁ କାଟିଦେ, ପଇସାରେ କାଢିଦେ, ରଖିଦେ ହାତର ହଁ ପିଚୁଳି ରଖିଦେବୁ, ତାପରେ ଗୋଟେ ପକେଇବୁ, ତାର ପାଣି ଆଣିବୁ, ତାର ପଇସା ପରେ ଆସିବୁ। ଆପଣ ତମ ପାଣି ଆଣିଲା ପରେ ପାଣିରେ ପକେଇ ପାରନ୍ତି, କଳସ ପକେଇ ପାରନ୍ତି, ଦିଆଡ଼େ ପକେଇବାକୁ ଭଲ। ହଁ ପାଣିରେ ପକେଇ ପାଣି ଆଗ ପାଣିଟା କିଣିବେ ନା ଆପଣ, କଳସ ପକେଇଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ଯେତେ ସିଟି ଫାଙ୍କା ହବ ସେତେ ଜଲ୍ଦି ଆସିବ, ଗୋଡ଼ ଖସିବ କାଦୁଅ ଅଛି। ଗୋଡ ଖସିବ ପଡିବେ, ହଇରାଣ ପଡିବେ, ଆଉ ଗୋଟେ ଖଡ଼ା ଜିନିଷ କରୁଛନ୍ତି, ପୁରା ସିଧା ଯାଇଛି ଆମ ସେ ଯୋଉଠି ପଡିଛି ପଥର, ତାହେଲେ ସେ ଭଲ ଠିଆ କରନ୍ତିନି, ଜମା ଠିଆ କରନ୍ତି ନା, ଆଗ ଠିଆ କରୁଛନ୍ତି ବା, ହଁ ଠିଆ ହେଇଯିବ ବଡ଼ ବାପା, ସୁନା କଥା ଠିଆ ହେଇଛି, ସୁନା କଥା ଠିଆ ହେଇଛି, ଯାଇପାରୁନାହାନ୍ତି ବୁଝିପାରିଲେ, ତାଙ୍କୁ ତମେ ଚାଲି ଚାଲି ଆଗରେ ଠିଆ ହେବ ଯେଉଁ ରାସ୍ତା ପାଖରେ, ସେ ଶହେ ଆଠ ଲୋକ ସିଧା ହେଇଯିବେ, କାହିଁକିନା ବୁଝିଥାଉ ଏ ଗଳା ପାଠିଆ ପଡ଼ିବା ଯିବେ, ପୁଣି ହଇରାଣ ପଡ଼ିବ। ଉପରେ କହିଦେଇ ଆସ ଭଲ ହବ ଭାଇ, ଉପରେ ଯାଇ କହିଦେଇ ଆସନ୍ତୁ ଭଲ ହବ। କହିଦେ କହିଦେ ଉପରେ ପଳେଇବେ, ଗୋଡ ଖସିଯିବ, ସେ ଗୋଡ଼ ବାପା ରଖୁଛନ୍ତି, ତମକୁ ବାହାରିବାକୁ ଗଲେ ଡେରି ହେଉଛି, ଫଟାଫଟ ସରିଗଲେ ଜଲ୍ଦି ଯେତେ ଫାଙ୍କା ହବ ସେ ଜଲ୍ଦି ବାହାରି ଆସିବ ସେବାରେ, ତା ଗୋଡ଼ ପାଖ ପଳେଇବେ, ଆମ ସେ ତୁଠ ପାଖ ପଳେଇବେ, ଠିକ ଏ ଗୋଡ଼ ପାଠିଆ ଗୋଟେ ଖସିକି ଆସିବ ପଡ଼ିବେ, ମୁଁ ତ ଏଇଠି ତଳେ କହୁଛ ଦୁଇ ଲାଇନ୍ ଠିଆ ହେବା ପାଇଁ, ନାଇଁ ସିଧା କହୁଛ ତୁଠ ପାଖ ପଳେଇବେ ବୋଲି, ସେ ଉପରେ ଅଟକେଇଛନ୍ତି ସେମାନେ, ସେଠି ସବୁ ବୁଡ଼େଇବା ପାଇଁ ଠିଆ ହେଉଛନ୍ତି, ଦେଖୁଛ ସେଠି ବୁଡ଼େଇବା ପାଇଁ ଠିଆ ହେଉଛନ୍ତି, ସେଥିଲାଗି ଟିକେ ଡେରି କଲେ ସେମାନେ ଫଟାଫଟ ପଳେଇ ଆସିବେ। ହଁ ହଁ ନେଲ ନେଲ ତମେ ଚାଲେ ନେଇଯାଇଛନ୍ତି, ନାଇଁ ବାବୁ ନା ତମର ନେଇଯିବ ତ, ରହିଯାଅ ତମେ ସେଠିକି ଯାଆନ୍ତୁ, ଏଇଟା ବୁଡ଼େଇବା ପାଇଁ ଯେତେ ଏତେ ଦୂରେଇ ଦୂରେଇ ପଡ଼ିଛି, ପଇସା କାଢି ରଖୁଛୁ, ଫୁଲ କାଢି ରଖିଥା, ଫୁଲ ଲାଷ୍ଟ ପକେଇ ଫୁଲ କାଢିବ ପାଖରେ ପକେଇ ଦେଇଯିବୁ, ପଇସା ଫୁଲ ପାଖରେ ହୁଆ ସେ ଆଗୁଆ ରହୁନୁ, ଆଗେ କଣ ଜାଣିବି ଗ୍ୟାପ ଦେଲି ମୁଁ, ପଛରେ ଯିଏ ଯିବ ତାହେଲେ ଭଲ, ସେ ଠିଆ ହବନି, ହଉଛୁ ବୋଉ ଏ ବୋଉ ଶୁଣୁ, କଳସ ବୁଡ଼େଇ ପାଟି କିଛି କରି କଥା ହେବନି, ହଁ ଆଉ
ତମେ ଆସୁନ ତମେ ଠିଆ କାଇଁ ହେଇଛ ତମେ କାଇଁ ଠିଆ ହେଇ ପଛକୁ ଗନ ତମେ ଆସୁନ ଆଗକୁ ଆଗକୁ ଗଲେ ପଛ ଲୋକ ଆସ ସିନ୍ଦୁର ଲଗେଇ ଦବ ଏଥିରେ ଛଡ଼ା ଚାଲିଛି ଅନଲାଇନ୍ ଲୋକ ଦେଖୁଛନ୍ତି ସିନ୍ଦୁର ସିଟୁ ଲଗେଇକି ଆସିବ ନା ସେ କରୁ ଠିଆ ହେଉଛି ଆସିଲେ ଲୋକ ଉପର ମୁହଁ ରହିବ ମୁଁ ଦେଖି ଭୁଲ କରୁଥିଲି ଠିକ ଅଛି ପିତ୍ତଳ ନୋଟା ଅଛି ଏଠି ଗୋଟେ ପିତ୍ତଳ ନୋଟା ଅଛି ଖଣ୍ଡିଆ